ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ସଂକ୍ରମଣ ହାର ଅପେକ୍ଷାକୃତ କମ୍ ରହିବା ଫଳରେ ସରକାର ତାଲାବନ୍ଦ କଟକଣାରେ କୋହଳ ନୀତି ଗ୍ରହଣ କରିଛନ୍ତି। ଅନୁରୂପ ଭାବେ ବାଲେଶ୍ୱରରେ ମଧ୍ୟ ସଂକ୍ରମଣ ହାର ଧୀରେ ଧୀରେ କମୁଥିବା ଲକ୍ଷ୍ୟ କରାଯାଇଛି। ତେବେ ସଂକ୍ରମଣ ସଂଖ୍ୟା ଦିନେ 200 ତଳକୁ ଖସିବା ପରେ ପୁଣି ବଢ଼ିବା ଯୋଗୁଁ ସାଧାରଣରେ ଚିନ୍ତା ବୃଦ୍ଧି ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 278 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ସହରର ଅଙ୍ଗାରଗୋଡ଼ିଆରୁ 4 ଜଣ, ସୁନହଟରୁ 3 ଜଣ, ଦାମୋଦରପୁରରୁ 2 ଜଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 2 ଜଣ, ରେଲୱେ କଲୋନୀରୁ 2 ଜଣ, ଭୋଇସାହିରୁ 2 ଜଣଙ୍କ ସମେତ ଶ୍ରୀରାମ ହସ୍ପିଟାଲ, ଏଡିଏମ୍ ଛକ, ରେଳ ଷ୍ଟେସନ, ବିସିସେନ ରୋଡ଼, ବ୍ଲକ କଲୋନୀ, ସେଣ୍ଟ୍ରାଲ ସ୍କୁଲ, ଗୋପାଳଗାଁ, ଜେଲ୍ ରୋଡ଼, ମାଣିଖମ୍ବ, ମିର୍ଜାପୋଖରୀ, ମୋତିଗଞ୍ଜ, ନେଳିଆବାଗ, ନୂଆବଜାର, ସହଦେବଖୁଣ୍ଟା, ଶୋଭାରାମପୁର, ଶ୍ରୀକଣ୍ଠପୁର, ଷ୍ଟେସନ ଛକ ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳର ମୋଟ 36 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 10 ଜଣ, ବାଲିଆପାଳ ବ୍ଲକରୁ 7 ଜଣ, ବସ୍ତା ବ୍ଲକରୁ 21 ଜଣ, ଜଳେଶ୍ୱର ବ୍ଲକରୁ 16 ଜଣ, ଭୋଗରାଇ ବ୍ଲକରୁ 7 ଜଣ, ଖଇରା ବ୍ଲକରୁ 2 ଜଣ, ନୀଳଗିରି ବ୍ଲକରୁ 49 ଜଣ, ଔପଦା ବ୍ଲକରୁ 3 ଜଣ, ରେମୁଣା ବ୍ଲକରୁ 24 ଜଣ, ସଦର ବ୍ଲକରୁ 62 ଜଣ, ସିମୁଳିଆ ବ୍ଲକରୁ 7 ଜଣ ଓ ସର ବ୍ଲକରୁ 32 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 31,778 ପହଞ୍ଚିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 296 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ସୁଦ୍ଧା ଜିଲ୍ଲାରେ ମୋଟ 29,122 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଅନ୍ୟପକ୍ଷରେ ଏବେ ସକ୍ରିୟ ଥିବା 2,526 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ 2,409 ଜଣ ଗୃହ ସଙ୍ଗରୋଧରେ ଏବଂ 117 ଜଣ 2 ଗୋଟି କୋଭିଡ୍ ହସ୍ପିଟାଲ ଓ 3 ଗୋଟି କୋଭିଡ୍ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 125ରେ ସ୍ଥିର ରହିଥିବା ସରକାରଙ୍କ ୱେବ୍ସାଇଟ୍ରେ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ସାମୂହିକ ଟିକାକରଣ ବେଶ୍ ତ୍ୱରାନ୍ୱିତ ହୋଇଥିବା ଦେଖିବାକୁ ମିଳିଛି। ଗୁରୁବାର ଦିନ ସମଗ୍ର ଜିଲ୍ଲାରେ 12,383 ଜଣ ଟିକା ନେଇଥିବା ବେଳେ ଜିଲ୍ଲାର କୋଭିଡ୍ ଟିକାକରଣ ସଂଖ୍ୟା 6 ଲକ୍ଷକୁ ଟପିଥିବା ଜଣାପଡ଼ିଛି। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାର ମୋଟ 6,2,221 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 4,99,197 ଜଣ ପ୍ରଥମ ଡୋଜ୍ ଓ 1,12,824 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ଜଣାପଡ଼ିଛି। ତେବେ ଏଥିରେ 60 ବର୍ଷରୁ ଉର୍ଦ୍ଧ 1,99,239 ଜଣ, 45ରୁ 60 ବର୍ଷ ମଧ୍ୟରେ 2,28,484 ଜଣ ଓ 18ରୁ 44 ବର୍ଷ ମଧ୍ୟରେ 72,656 ଜଣ ଟିକା ନେଇଥିବା ସୂଚନା ମିଳିଛି।